ଟିକେ ପରେ ଗୋଟିଏ ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛି ଏବଂ ଏକାଧିକ ନବଜାତକଙ୍କୁ ବର୍ତ୍ତମାନ ନିଆ ସରିଲାଣି ଏବଂ ଆହୁରି କିଛି ନବଜାତକଙ୍କୁ ବର୍ତ୍ତମାନ ନିଆ ଏବଂ ଯାହା ମୁଁ ପୂର୍ବରୁ କହୁଥିଲି ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା ବା ଆମ୍ବୁଲାନ୍ସ ଆସିବାରେ ଟିକେ ଲେଟ୍ ହୋଇଥିଲା ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଥିଲା ଏବଂ ଏହି ହସ୍ପିଟାଲ ମୁଁ କହିବାକୁ ଚାହିଁବି ଭବାନୀ ଆପଣଙ୍କୁ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଏହି ହସ୍ପିଟାଲରେ ଏବଂ ପୂର୍ବରୁ ମଧ୍ୟ ନିଆଁ ଲାଗିସାରିଥିଲା ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି ଆଜ୍ଞା ଏ ହସ୍ପିଟାଲରେ ପୂର୍ବରୁ ନିଆଁ ଲାଗିଛି ଆଜ୍ଞା ପୂର୍ବରୁ ଦୁଇଥର ନିଆଁ ଲାଗିଛି ଏଠି ଏଇଟା ମଠର ଜାଗାରେ ତିନିଟି ହସ୍ପିଟାଲ ହେଇଛି ଦୁଇଟା ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଇଛି ଏଭଳି ଜନସମୁଦ୍ର ଜାଗାରେ ଏଭଳି ଜିନିଷ ହୋଇଯିବା କଥା ନୁହେଁ କିପରି ଭାବରେ ତାକୁ ଅଗ୍ନିଶମ ବିଭାଗ ପରମିଶନ ଦେଇଛି ଏଭଳି ଜାଗାରେ ହସ୍ପିଟାଲ କରିବା ପାଇଁ ଏହାର ସୁରକ୍ଷା କିଛି ନାହିଁ ବ୍ୟବସାୟିକ ଦୃଷ୍ଟିରୁ ଚଳା ହେଉଛି ଏଠି ବହୁତ ଭିଡ଼ ହୋଇଯାଉଛି ନିଶ୍ଚିତ ଭାବରେ ଏ ଅଘଟଣ କାରଣ ତଦନ୍ତ ହେବା ଦରକାର ବାରମ୍ବାର ନିଆଁ ଲାଗୁଛି ଏ ଜାଗାରେ ହସ୍ପିଟାଲ ଚଳାଇବା ଭଳି ସ୍ଥିତି ନଥିଲେ ମଧ୍ୟ କିପରି ଭାବରେ ତିନିଟି ହସ୍ପିଟାଲ ଏଠି ଚାଲୁଛି ଆର ଯିବା ଆସିବା ବାଟ ନାହିଁ ଗୋଟିଏ ସ୍ଥାନ ପାର୍କିଂ ବ୍ୟବସ୍ଥା ନାହିଁ ନଈ ଭିତରେ ପାର୍କିଂ ହେଉଛି ଯେଉଁଥିପାଇଁ କି ସ୍ଥାନୀୟ ଲୋକ ବି ଅସୁବିଧା ପଡୁଛନ୍ତି ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଜୀବନ ଆଦି ଦାଉରେ ଲାଗିଛି ଆଜି ଯେଉଁ ଦୁର୍ଘଟଣା ଘଟିଛି ଏଇଟା ମନୁଷ୍ୟକୃତ ଦୁର୍ଘଟଣା ନିଶ୍ଚିତ ଭାବରେ ଯେଉଁ ପରମିଶନ ଯେପରି ଭାବରେ ଏହାକୁ ଦିଆଯାଇଛି ଆଉ କିଛି କାରଣ ବିନା ପରମିଶନରେ ଚାଲିଛି ତିନିଟି ହସ୍ପିଟାଲ ତାହା ନିଶ୍ଚିତ ଭାବରେ ଚିନ୍ତାର ବ୍ୟବସାୟ ହେବା କଥା ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ପରିଶ୍ରମ କରୁଥିଲେ ମଧ୍ୟ ଆଜି ଅଗ୍ନିଶମ ଡିଜିଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡିବ କିଭଳି ଏପରି ସ୍ଥାନରେ ସେ ଅଗ୍ନିଶମ ବିଭାଗ ପରମିଶନ ଦେଇଥିଲେ କିପରି ଏପରି ସ୍ଥାନରେ ସେ ଅଗ୍ନିଶମ ବିଭାଗର ପରମିଶନ ଦେଇଥିଲେ ଯେଉଁଠି ଅଗ୍ନି ସୁରକ୍ଷା କିଛି ନାହିଁ ତା ଭିତରେ ନାହିଁ ଦୁଇ ତିନି ଥର ନିଆଁ ଲାଗିଛି ଛୋଟ ଛୋଟ ଧରଣର ନିଆଁ ଲାଗିଥିଲା ବେଳେ ଏଇଟାକୁ ଅଟକେଇ ଦିଆଯାଇଥିଲା କିନ୍ତୁ ଯେତେବେଳେ ବଡ଼ ଧରଣର ନିଆଁ ଲାଗିଛି ଯେହେତୁ ଏଇଟା କଥାଟା ସାମ୍ନାକୁ ଆସିଛି ଏହା ନିଶ୍ଚିତ ଭାବେ ତଦନ୍ତର ବିଷୟ ସ୍ଥାନୀୟ ଲୋକ ଭାବରେ ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରୁଛୁ ଆଉ ସମସ୍ତ ହସ୍ପିଟାଲ ଏଠି ଆମ୍ବୁଲାନ୍ସ ବୁଲିବା ପାଇଁ ରାସ୍ତା ନାହିଁ ଏବଂ ଯେଉଁ ସରାଉଣ୍ଡିଂ ଆପଣ ଦେଖୁଛନ୍ତି ଗୋଟିଏ ଛାତରୁ ଆଉ ଗୋଟେ ଛାତ ଡେଇଁକି ହସ୍ପିଟାଲ ଭିତରକୁ ଯିବାକୁ ପଡୁଛି ଯଦି ରେସ୍କ୍ୟୁ ଅପରେସନ ଆହୁରି ତ୍ୱରାନ୍ୱିତ ହୋଇଥାନ୍ତା ତେବେ ଏ ପେସେଣ୍ଟ ଗୁଡିକ ଆହୁରି ଖୁବ୍ ଶୀଘ୍ର ଜଲ୍ଦି ବାହାରି ପାରିଥାନ୍ତେ ଦେଖନ୍ତୁ ସରକାରଙ୍କର ସିଡିଏମଙ୍କର ଚିନ୍ତା କରିବା ଦରକାର କୋଉ ଜାଗାରେ ହସ୍ପିଟାଲ ଚାଲିପାରିବ ଆଜି ଯଦି କିଛି ଦୁର୍ଘଟଣା ଘଟୁଛି ଆର ଏକମାତ୍ର ଦାୟୀ ହେଉଛନ୍ତି ପ୍ରଶାସନ କାରଣ ଏପରି ଜାଗାରେ ସେମାନେ ଦେଇଛନ୍ତି ସମସ୍ତଙ୍କ ଅଗୋଚରରେ ସମସ୍ତଙ୍କ ଅଗୋଚରରେ ମଧ୍ୟ ସମସ୍ତଙ୍କ ଗୋଚରରେ ମଧ୍ୟ ଏଇ ଜିନିଷ ଚାଲିଛି ଆଉ ଏଠି ବହୁତ ଭିଡ଼ ହେଉଛି ଯେହେତୁ ଏଇଟା ରିଙ୍ଗ ମଧ୍ୟ ରହୁଛି ବ୍ୟବସାୟିକ ଦୃଷ୍ଟିରୁ ଏଇଟାକୁ ଚଲାଯାଉଛି ଆର କୌଣସି ସୁରକ୍ଷା ପଦକ୍ଷେପ ମଧ୍ୟ ଠିକ୍ ଭାବରେ ନିଆଯାଇନାହାନ୍ତି।